ଚକି ଖେଳ କଇଁ ଗଡ଼ିଆ ଟୋକା ଫୁଲ୍ ମସ୍ତିରେ ସମସ୍ତେ ଖେଳୁଛନ୍ତି। ସନ୍ଧ୍ୟା 5ଟା ଟାଇମ୍ ହେଲାଣି। ଧୁମ୍ ମସ୍ତିରେ ସମସ୍ତେ ଖେଳୁଛନ୍ତି। ଆଉ ଗୋଟେ ଟୋକା ଗଲା, ପଦୁ ସିଂ। ଚପଲକୁ କାଟି ଠେଙ୍ଗା ବାଡ଼ି ଧରି ବାଡ଼େଇକି ମସ୍ତିରେ ଖେଳୁଛନ୍ତି ସବୁ ଛୁଆ। ଫୁଲ୍ ମସ୍ତିରେ ଖେଳୁଛନ୍ତି। ଇଏ ହେଉଛି ଆମ କଇଁଗଡ଼ାର ଫେଭରାଇଟ୍ ଖେଳ। ଛୋଟ ଛୁଆଙ୍କ କତରୁ ନେଇକି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। କ୍ରିକେଟ୍, ଫୁଟବଲ୍ କି ଆଉ କୌଣସି ଖେଳ ତାଙ୍କୁ ଆଉ ଭଲ ଲାଗୁନି। ଏଇ ଚକି ବାଡ଼ି ଖେଳ ହିଁ ତାଙ୍କ ପାଇଁ ବେଷ୍ଟ, ସବୁଠୁ ବେଷ୍ଟ ତାଙ୍କ ପାଇଁ ଏ ଖେଳ। ଆଜିକାଲି ତ ସମସ୍ତେ ପବ୍ଜି, ଫ୍ରି ଫାୟାର୍ ଖେଳିବାରେ ମାତିଛନ୍ତି, କିନ୍ତୁ ଆମ ଗାଁ ପିଲା ଏ ଚକି ଖେଳ ପୁରା ଆପଣେଇ ନେଇଛନ୍ତି। କି ମାଡ଼ଲ ବାପା, ସେ ଚକିର ଅବସ୍ଥା ରହିବନି। ତାପରକୁ ମାଡ଼। କେତେ ପାହାର ଖାଉଛି ସେ ଚକି। ଇଏ ହେଉଛନ୍ତି ସବୁ ଆମ କଇଁଗଡ଼ିଆ ଟୋକା। ଆମ ଏଇ 3-4 ଖଣ୍ଡ ଗାଁର ପିଲାଙ୍କର ସବୁଠୁ ପସନ୍ଦ ହେଉଛି ଏଇ ଚକି ଖେଳ। ଇଏ ହେଉଛି ଆମ କଇଁଗଡ଼ିଆ ଗାଁର ଖେଳ ହେଉଛି। ଆଉ କେତେବେଳେ ଆର ଗାଁର ବି ଦେଖେଇଦେବି ଭିଡ଼ିଓ କରିକି। ଆଗ ପାର୍ଟ ପାଇଁ ଅପେକ୍ଷାରେ ଥିବେ। କେତେ ଖୁସିରେ ଖେଳୁଛନ୍ତି ସବୁ ପିଲା। ଏ କ୍ରିକେଟକୁ ଭୁଲିଗଲେଣି, ଏ ଫ୍ରି ଫାୟାରକୁ ଭୁଲିଗଲେଣି। ଚକି ଖେଳ ସମସ୍ତଙ୍କୁ ବାୟା କରିଦେଇଛି। ଛୁଆର ବୁଢ଼ା ପର୍ଯ୍ୟନ୍ତ ସବୁ ଏଇ ଖେଳରେ ମାତିଛନ୍ତି। କ୍ରିକେଟକୁ ଭୁଲିଗଲେଣି ସବୁ। କେଉଁଦିନ କେମିତି କ୍ରିକେଟ ମ୍ୟାଚ୍ ହୁଏ, ନହେଲେ ନାହିଁ ଏଇ ଖେଳ ହିଁ ଚାଲିଥାଏ। ଏଇ ଖେଳର ବି ମ୍ୟାଚ୍ ଅଛି, ଏଥିରେ ବି ମ୍ୟାଚ୍ ଖେଳାଯାଏ। ଆମ ଗାଁ ପିଲାଙ୍କର ସବୁ ମ୍ୟାଚ୍ ପାଇଁ ବି ତାଙ୍କର 100-200 ତାଙ୍କର 500 ପର୍ଯ୍ୟନ୍ତ ତାଙ୍କର ସବୁ ମ୍ୟାଚ୍ ରଖନ୍ତି ଏଇ ଖେଳର। ଆଜି କମ୍ ପିଲା ଅଛନ୍ତି, ଗଲା କାଲି ପ୍ରବଳ ପିଲା ଥିଲେ। 30 ଜଣ ପାଖାପାଖି ଖେଳୁଥିଲେ। ଆଗ ପାର୍ଟ ପାଇଁ ଅପେକ୍ଷାରେ ଥିବେ। ଏହି ଖେଳ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।